ଓଡ଼ିଶାରେ ଆନ୍ଧ୍ରର ଜଗନ ସରକାରର ଦାଦାଗିରି। ଓଡ଼ିଶାରେ ଦାଦାଗିରି କରୁଛି ଆନ୍ଧ୍ର ସରକାର। ଓଡ଼ିଶା ଭିତରେ ଆସି ଯୋଜନା ବାଣ୍ଟି ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର ସରକାର। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଓଡ଼ିଶା ସରକାର। କୋରାପୁଟର ବିବାଦୀୟ କୋଟିଆପୁଞ୍ଜରେ ଜଗନ ସରକାରଙ୍କ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଆସି ଯୋଜନା ବାଣ୍ଟିବା ସହ ଆନ୍ଧ୍ର ସହ ମିଶିବା ପାଇଁ ଲୋକଙ୍କୁ ଲୋଭନୀୟ ଅଫର ଦେଉଥିଲେ ହେଁ ଓଡ଼ିଶା ସରକାର କିନ୍ତୁ ବେଫିକର। ନା ଓଡ଼ିଶାର ମନ୍ତ୍ରୀମାନେ ଯାଉଛନ୍ତି ଘଟଣାସ୍ଥଳକୁ, ନା ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି ଲୋକଙ୍କ ପାଖକୁ, ଆଉ ଏହାର ଫାଇଦା ନେଇ ଓଡ଼ିଶା ଉପରେ ଆନ୍ଧ୍ର କରିଲାଣି କବ୍ଜା। ଦେଖନ୍ତୁ ଏ ଦୃଶ୍ୟକୁ। କୋରାପୁଟ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ନେଡ଼ିବାଲସାରେ ଜଗନ ସରକାରଙ୍କ ଯୋଜନାର କରୁଛନ୍ତି ପ୍ରଚାର। ଘର ଘର ବୁଲି ସରକାରୀ ଯୋଜନାର ବି କରୁଛନ୍ତି ସମୀକ୍ଷା। ଖୋଦ୍ ଆନ୍ଧ୍ର ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ରାଜନ୍ଦରା ଲୋକଙ୍କ ସହ ମିଶି ଓଡ଼ିଶା ମାଟିରେ ଆନ୍ଧ୍ର ସରକାରଙ୍କ ଯୋଜନାର ସମୀକ୍ଷା କରିଥିଲେ। କେହି ଦେଖିବାକୁ ଅଛି ନା କେହି କହିବାକୁ ଅଛି। ସ୍ଥିତି ଏମିତି ହୋଇଛି ଯେ ଓଡ଼ିଶାର ଲୋକ ଓଡ଼ିଆ ଭାଷା କହିବାକୁ ଭୟ କରୁଛନ୍ତି। ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ପ୍ରଶାସନ ପାଖରେ ସବୁ କାଗଜପତ୍ର ଥାଇ ସେ ଆସିକି ମାଡ଼ି ବସୁଛି, କିନ୍ତୁ ଆଉ ତା'ର ପ୍ରବଲମ ଯୋଜନା ପ୍ରବଲମ ଦେଖାଇକିରି ଏ ଲୋକ ଅଡ଼ପ୍ କରିବାର ଯୋଜନା କରୁଛି, କିନ୍ତୁ ଓଡ଼ିଶା ସରକାର ସେଠି ଏ ନଥିପତ୍ର ନ ଥାଇକିରି ତାଙ୍କ ସହିତ ଯୁଦ୍ଧ କରିବାଟା ଏଇଟା ବୋଖାମିର ପରିଚୟ। ଚୋର ଗଲା ପରେ ଯେଉଁ ତାଲା ପକାଯାଏ ସେ ପରିସ୍ଥିତି ବର୍ତ୍ତମାନ ଚାଲିଛି। ଆଜି ଭାରତବର୍ଷର ଓଡ଼ିଶା ପ୍ରଦେଶର ଦେଓମାଳି ଯେଉଁ ଆମର ମୁକୁଟ ବୋଲି ଆମେ ପରିଚିତ ଥିଲା, କିନ୍ତୁ ଆଙ୍କର ମ୍ୟାପ୍ରୁ ହଜିଯାଉଛି ଦେଓମାଳି ନାହିଁ ବୋଲିକିରି। ଦ୍ୱିତୀୟ କଥା ଆସୁଛି ସେଠାକାର ଜନସାଧାରଣ କାହିଁକି ଓଡ଼ିଶା ପ୍ରତି ବୈମାତୃକ ଭାବ ଆସୁଛି, କାରଣ ଏମାନେ କେବେ ମଧ୍ୟ ତାଙ୍କର ଦୁଃଖ ସୁଖରେ ପହଞ୍ଚୁନାହାନ୍ତି କି ଆଣିବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛୁ କୋଟିଆ ଆମର ଥିଲା ଆଗକୁ ରହିବ। ଯେଉଁ ଓଡ଼ିଶାର ଯେଉଁ କି କୋରାପୁଟ ଜିଲ୍ଲାର ବିକ୍ରମଦେବ ମହାରାଜା ଥିଲା ବେଳଠୁ ତାର ନଥିପତ୍ର, ତାର ମୌଜା, ତାର ସବୁ ଥାଉଣ ଏବେ ନାହିଁ ବୋଲୁଛି, ଏଟା କେତେ ପରିତାପର ବିଷୟ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପିଡିକା ରାଜନା ଦ୍ୱାରା ଓଡ଼ିଶାର ଗାଲିଗବଦାରା କୁମ୍ଭିମାଡ଼ା, ନେଡ଼ିବାଲସା, କୋଥରୁ, ମିଟି ଗୁଦିଭାଲସାରେ ପହଞ୍ଚିଥିଲେ। ଗାଡ଼ପା ଗାଡ଼ପା ଗଦାପୁକୁ ମାନା ଗୋବଟାକୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ଆଉ ସ୍ଥାନୀୟ ଲୋକଙ୍କୁ ଦେଇଥିଲେ ବିଭିନ୍ନ ପ୍ରକାର ଅଫର। ଆଉ ଆନ୍ଧ୍ର ସରକାରଙ୍କ ଏପରି ମନମାନିକୁ ସ୍ଥାନୀୟ ଲୋକେ ପସନ୍ଦ କରୁନଥିଲେ ହେଁ ଲୋକଙ୍କ ସହ କିନ୍ତୁ ଛିଡ଼ା ହେଉନାହାନ୍ତି ରାଜ୍ୟ ସରକାର। ଆମର ପଟାଇଟା ଏଠୁ ଟିକେ ବହୁତ ଦୂର ହେଉଛି, ଯେହେତୁ ଗମନାଗମନର ସୁବିଧା ନାହିଁ, ଆମେ ଚାଉଳ ଟିକେ ନେବା ପାଇଁ ଯାଉଛନ୍ତି, କୋଟିଆ ଯାଉଛନ୍ତି, ଆମ ସାଙ୍ଗରେ ରଖିବାର ଅଛି, ତ ଆମେ ତାଙ୍କ ଘରକୁ ଚାଉଳ ପହଞ୍ଚାଇବାକୁ ପଡ଼ିବ, ତାଙ୍କ ଘରକୁ ପେନ୍ସନ୍ ପହଞ୍ଚାଇବାକୁ ପଡ଼ିବ, ଘରକୁ ମାନେ ତାଙ୍କ ଗାଁରେ ସୀମାରେ ମଧ୍ୟ ଦେଖିବେ ଆପଣ ସେଇଟା ଓଡ଼ିଶାର ଫଳକୁ ବହୁତ ବର୍ତ୍ତମାନ ମାନେ ସେ ହଜିଗଲାଣି, କିନ୍ତୁ ତା ସାମ୍ନାରେ ଗୋଟେ ଜଗନମୋହନ ରେଡ୍ଡିଙ୍କ ଲାଗୁଛି, ପୁଣି ଜଣେ ଆଇଏଏସ୍ ଅଫିସର ଆଇଟିଡିଆର ସେଇ ଗୋଟେ ସେଇ ଶେଷ ପର୍ଯ୍ୟନ୍ତ ଆଉ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଆସିଛି ଆପଣ ଦେଖିବେ ଗୋଟେ ୱାନ୍ କି ୱାନ୍ ନାଇନ୍ ଆସୁଛି, ସେଇଟା ହେଉଛି ଆନ୍ଧ୍ର ତରଫର। ଗୋଟେ ତେଲୁଗୁରେ ଲେଖା ହେଇଛି 2013-14 ଗୋଟେ କାମର ଡେସ୍କ୍ରିପ୍ସନ୍ ତେଲୁଗୁ ଭାଷାରେ ଲେଖିଛନ୍, ପଛପଟେ ଓଡ଼ିଆରେ ବୋର୍ଡ଼ ଲେଖାଗଲା କଂକ୍ରିଟ୍ ରୋଡ୍, ଫାଟୁ ସିନେରୀ କଂକ୍ରିଟ୍ ରୋଡ୍, ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା, କିନ୍ତୁ ଇୟର୍ ଅଫ୍ କନ୍ଷ୍ଟ୍ରକ୍ସନ୍ ନାହିଁ, ୱାର୍କ ଅର୍ଡ଼ର ନମ୍ବର ନାହିଁ, ଆଉ କିଛି ନାହିଁ। ତେଣୁ ଏଟା ଜଣାପଡ଼ୁଛି ଆମ ସରକାର ବି ଜାଣିଶୁଣି ପ୍ରକୃତ ତଥ୍ୟ ଦେବାକୁ ଚାହାନ୍ତି ନାହିଁ, ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ପାଖରେ ପ୍ରକୃତ ତଥ୍ୟ ଦେଇଛନ୍ତି। କେବଳ କୋଟିଆ ଗ୍ରାମପଞ୍ଚରେ ଆନ୍ଧ୍ରର ଜଗନ ସରକାର ଯୋଜନା ବାଣ୍ଟୁନାହାନ୍ତି, ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଧର୍ମ ପ୍ରଚାର କରିଚାଲିଛନ୍ତି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ କ୍ରିଷ୍ଟିଆନ। କୋଟିଆର ଚର୍ଚ୍ଚ ମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି, ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତୀକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବାର ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ରର ଖୁଲାସା ମଧ୍ୟ ହୋଇଛି। ଯଦି ଜଗନ୍ନାଥ ରହିବେ ତାହେଲେ ଓଡ଼ିଆ ଭାବାବେଗ ରହିବ, ସେଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ ସରକାର। କୋଟିଆରୁ ହରିଶ ଖିଲଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।